माटिर खबर को स्वागत मु असीम यह आम दैनिक खबर विश्लेषण कार्यक्रम संपादक जमीती कि आम कथा आज मुख्य प्रसंग में आम कथा कोसल महाबंदर किसी तथ्य उपरे किंतु तागर विस्थापन करुण कहानी उपरे थरे नजर पकईने उचित हे झारसुगुड़ा जिले में विस्थापन किसी नुआ कथा नुहे हीराकुद बंध निर्माण ठार आरंभ कर एनएलसी कंपानी प्रतिष्ठापी सद्य विस्थापित होगा हिर्मा पंचायतर तरईकेला ग्राम जाए विकास दुहाई से भी थिला, आज भी अच्छी किंतु सरकार माने केबे विस्थापित होगा अथवा होता जनगण को पचारिंट कि विकास चाहती कि जदि चाहती ए विस्थापन कहीं जदि चाहती तेब जो सर्त चाहती से सर्त उपरे दृष्टिगोचर कर विकासवादी सरकार माने आपण भावुवे आज एक कहीं गत शताब्दीर द्वितीयार्धर झारसुगुड़ा जिले में खणी खनन पाद थापी महानदी कोल लिमिटेड जहाँ को आम सर्ट फर्म्रे कहू MCL एही कंपनी खनन आरंभ ठार अद्यावधि बहु ग्राम विस्थापित होती ग्रामगुड़ी भितर गोटे ग्राम दर्लीपाली ग्राम से 80 दशक कंपानी खनन आरंभ कला लोक विस्थापित भी हेले झारसुगुड़ार विस्थापन इतिहास आउ एक फर्द जोड़ी होगला कंपानी प्रतिश्रुति थिला विस्थापित को थैथान करिवो हेले आज जाए ग्रामवासी थैथान आशारे एहाकु नै प्रशासन सम्मुखरे बहुबार हारी गुहारी परे प्रशासन आलोचना पई प्रस्तुत हेला किंतु जिला प्रशासन रो बहुबार रो आलोचना परी गत 7 सेप्टेम्बर रे होइथिबा आलोचना मध्य विफल होइछि एबे भी कंपानी ग्रामवासी को जमी रो उचित मूल्य परिवार वर्ग को चाकरी देबा पई राजी नहु यहाँ कंपानी असहमत हो रही ग्रामवासी कंपानी चाकरी बाबद को 9 लक्ष टंका अग्राह्य कर ग्रामवासी तथा विस्थापन जनित आंदोलन को तेजियान करुवा बिरंची साहू एवं गोपीनाथ माझी कौन कहते आसतु शुणा सुखवासी लोक और डिस्प्लेस्ड फैमिली जो मैंने अच्छा से मर विस्थापन और समस्या नहीं गोटे डिस्कसन होता इतिमदे आम सुखवासी लोक मैंने निजे स्वेच्छा आम MCL और सरकार तरफ जो पैकेज देवार से पैकेज एग्री कर अंचल निजे छाड़ सारी आने जो PDF फैमिली थे आलोचना होती एवं से किटा इश्यूज अच्छी ताको आम रिजल्व करने चेषा कर बहुत शीघ्र आउ थे मैंने पुनर्वार आलोचना हो आज भी से ही ऑफर आम कायम अच्छू लोक मैंने भी तक भी से प्राय समस्ते एग्री कर किसी लोकर जो पूर्व लोकों जो मैंने डिस्प्लेस होते लिगेसी प्रॉब्लम अच्छी किसी लोक जो मर किसी छोट छोट निजुक्ति समस्या अच्छी ताने पृथक पृथक आलोचना करने निष्पत्ति नहीं एक्जिस्टिंग R&R पॉलिसी अच्छी आमर कॉल बेरिंग एक्ट जो प्रोविजन अच्छी से समय नोटिफिकेशन समय जहाँ नॉर्म थिला से अनुसार जहाँ किसी से दि जाए पार से अनुसार लोक आम कन्विंस करने चेषा कर PDSC मीटिंग रे जो निष्पत्ति तार ए विषय मतलब डिस्कसन हो लोक से विषय में आज बुझाप आम डाकु लोक मैंने बहुत पॉजिटिवली नहीं किसी लोकर ग्रीवांस रही पुनर्वार आम आउ थे आलोचना करने पड़ो आज्ञा आज जिला प्रशासन रु ग्रामवासी तरफ आलोचना जहाँ है विगत दिन जहाँ आलोचना होता से सब पुनर्वार आलोचना है तर थैथान कलोनी है कब्जा करके रही जगार से गोटे कर गाधुआ बंध शमशान घाट बर्तमान सुधा रिहाबिलिटेशन पार्टा जेनटा अच्छे बर्तमान सुधा कम्प्लीट न है पारणा ADM महोदय से कथा दौन गाँव मानक आम निश्चित भाव में मैसे भितर तुम क्लीयर करामु तुम स्टाण तुम रख लोक जेन भिटामाटी छाड़ुन तर से अनुसार निजुक्ति समस्ते रिजिड हेले निजुक्ति ना तो आम के छाड़ू बोल से समय नहीं आज किसी फैसला ना है फाइनल भी नहीं है गाँव में बसवे चर्चा करेंगे और फाइनल से गोटे निष्पत्ति जिला प्रशासन को जनाबे कौन कह आम तो कहबू आज्ञा जो मान हक अधिकार अच्छी पुलिस आधार निश्चित भाव से हक पाइबा कथा गोटे प्रकार तो सुकवासी मानी 8 लक्ष टा देखते सर्ट आउट होती एवं आउ 120,000 टाँग घर भड़ा आकार जाइंट कि मूल कथा है जो मैंने जमीवाला
ଯାହା ଜମି ଯାଇଛି ବର୍ତ୍ତମାନ ସୁଦ୍ଧା ଯେଉଁମାନେ କିଛି ପାଇନାହାନ୍ତି ସେମାନଙ୍କର ପାଇଁ ଯେଉଁ 10 ଲକ୍ଷ କହିଛନ୍ତି ସେଇଟା କାହିଁକି ନା କାହିଁକି ଗ୍ରହଣଯୋଗ୍ୟ ହେଉନି ଆମ ପାଇଁ କିମ୍ବା ଗ୍ରାମବାସୀମାନଙ୍କର ପାଇଁ ଏଣୁ ତାର ଉପରେ ଆଉ ଥରେ ପୁନର୍ବିଚାର କରିବା ପାଇଁ ଆମେ ଆଜି ସଭାରେ ଦାବି କଲୁ। ଦେଖନ୍ତୁ ସେ ତ 88 ଲୋକ ବର୍ତ୍ତମାନ ତାଙ୍କର ଭିତରେ ଅଛନ୍ତି, ତା ଭିତରେ ତାଙ୍କର ଯେଉଁ MCL କହୁଛି ବା ଜିଲ୍ଲା ପ୍ରଶାସନରୁ ଯାହା ଡାଟା ଅଛି ତାଙ୍କର ବାପାମାନେ ଭାଇମାନେ ଅନେକ ଆଗରୁ ଚାକିରି କରିଛନ୍ତି। MCL ଗୋଟେ ଭୁଲ ନିଷ୍ପତ୍ତିରୁ ବର୍ତ୍ତମାନ ସୁଦ୍ଧା ସେ ଗାଁଟା ସେ ଜାଗାରେ ଅଛି, ଏଣୁକରି ସେ ଯେଉଁ ଭୁଲ କରିଛି MCL ତା ପାଇଁ ସେମାନେ ସମସ୍ୟାରେ ପଡ଼ିଛନ୍ତି। ଏଣୁ ସେମାନେ ଚାହୁଁଛନ୍ତି ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସମସ୍ତଙ୍କୁ ନିଯୁକ୍ତି ଦିଆଯାଉ, ତାଙ୍କର ଦାବି ତାଙ୍କର ନିହାତି କମରେ ବି 88 ଲୋକ ତାଙ୍କର ରେକର୍ଡ଼ ଅନୁସାରେ ଆସୁଛି। ହଁ ନିଶ୍ଚିତ ଭାବରେ ଲୋକ ଥରେ ଭିଟାମାଟି ଛାଡ଼ିଲା ପରେ ହଜାର ବର୍ଷ ସମ୍ପର୍କ ଛାଡ଼ିବେ, ଜଳ ଜଙ୍ଗଲ ଜମି ଛାଡ଼ିବେ, ତାଙ୍କର ପରିବାର ଛାଡ଼ିବେ, ନିଶ୍ଚିତ ଭାବରେ ତାଙ୍କର ହକ ଅଧିକାର ଅଛି। ଟଙ୍କା କେତେଟା ଦେଇଦେଲା ପରେ ସେମାନେ ଯେ ଟଙ୍କା କେତେଦିନ ଖାଇବେ, ପଲିସି ତ ଯାହା କରାଯାଉଛି ବିସ୍ଥାପିତମାନଙ୍କର ହକ୍ ଏବଂ ଅଧିକାର ପାଇଁ କରାଯାଏ, ପଲିସି ଭିତରେ ବି ତ୍ରୁଟି ରହୁଛି, ତାକୁ ସଂଶୋଧନ କରିବାର ସମୟ ଆସିଛି ବର୍ତ୍ତମାନ। ଏଣୁକରି ଜିଲ୍ଲା ପ୍ରଶାସନ ବା କମ୍ପାନୀମାନେ ବା କେନ୍ଦ୍ର ସରକାର ରାଜ୍ୟ ସରକାର ପୁନର୍ବିଚାର କରି ତାଙ୍କର ଥଇଥାନ ପ୍ୟାକେଜ ଘୋଷଣା କରିବା ଦରକାର। ଦେଖୁନ ଆଜି ଯେନ୍ ପ୍ରକାର ଜିଲ୍ଲା ପ୍ରଶାସନ ଆମକୁ ଶୁଣାଲେ ଯେତେବେଳେ ସେ ସ୍କିମ୍ ବାହାର କରିଛନ୍, ଯେନ୍ମାନେ ବିସ୍ଥାପିତ ହେବେ ତାଙ୍କର ଆମେ ଗୋଟେ ହାଉସ୍ ଭଡ଼ା ଦେବେ 10,000 ହିସାବରେ ଗୋଟେ ବର୍ଷ 12 ମାସ ଲାଗି ମାସି ତାମାନେ 10,000 ହିସାବରେ ଦେବେ ସେ ପରିବାରକେ ଯାଇକି ବିସ୍ଥାପିତ ହେବା। ଅନ୍ୟ କ୍ଷେତ୍ରରେ ହାଉସ୍ ବିଲ୍ଡିଂ ଗୋଟେ ଆସିଷ୍ଟାଣ୍ଟ ଅଛେ 3,02,000 ଏଇଟା ଗୋଟେ ସେ କରିଛନ୍। ଆଉ ଯେନ୍ମାନେ କି କଟ୍ ଅଫ୍ ଡେଟ୍ର ଆଗରୁ ଜନ୍ମ ହୋଇଛନ୍ ବା 95ରୁ ଆଗରୁ ଯେଉଁମାନେ ହୋଇଛନ୍ ତାକୁ 10 ଲକ୍ଷର ଗୋଟେ ପ୍ୟାକେଜ୍ କରାହେଇଛି। ଆଉ ଯେଉଁମାନେ ପରେ ଜନ୍ମ ହୋଇଛନ୍ 1985 ପରେ ଯେଉଁମାନେ ଜନ୍ମ ହୋଇଛନ୍ ତାକୁ ସେମାନେ 8 ଲକ୍ଷ ଦେଉଁ ସେ ଗୋଟେ କଥା ଉଠେଇଛନ୍। ରିହାବିଲେସନ୍ ସାଇଡ଼୍ରେ ଯେତେ ଯେତେ ସମସ୍ୟାଗୁଡ଼ା ଥିଲା ସେ ସବୁ ସମସ୍ୟାକୁ ଆମେ ସମାଧାନ କରୁ ସେମାନେ ପ୍ରତିଶ୍ରୁତି ଦେଇଛନ୍। ତାକୁ ଗୋଟେ ଗାଧୁଆ ଘାଟର ସେ ସମସ୍ୟା ଥିଲା, ତାଙ୍କର ସେ ଶ୍ମଶାନର ଗୋଟେ ସମସ୍ୟା ଥିଲା, ସେଟା ଇଲେକ୍ଟ୍ରିଫିକେସନ୍ ଗୋଟେ ସମସ୍ୟା ଥିଲା, ସେଟା କହୁଛନ୍ ଶନିବାର ଦିନ ଯାକର ସେଟା ଲାଇନ୍ ଚାର୍ଜ ହୋଇଯିବା। ଅନ୍ୟ କ୍ଷେତ୍ରରେ କହୁଛି ଯେତେ ଇଣ୍ଡିଭିଜୁଆଲ କେସ୍ ଅଛେ ସେ ଗାଁ ମାନଙ୍କୁ ବହୁତ ଲୋକଙ୍କର ଇଣ୍ଡିଭିଜୁଆଲ କେସ୍ ଅଛେ ଯେଉଁମାନେକି ରୋଜ୍ ପ୍ରଜାମାନଙ୍କର ଅଛନ୍, ତାକୁ ସମୟ ସମୟ ଭିତରେ ସେ କହିଛନ୍ ଯେ ତୁମେ ଆସ ଆମମାନଙ୍କେ ଆଲୋଚନା କରମା। ଆଉ ଯେନ୍ ଯେନ୍ ଇଣ୍ଡିଭିଜୁଆଲ କେସ୍ ଅଛେ ତାକୁ ଆମେ ବିଚାରକେ ନେଇଛୁ, ଆଉ ବହୁତ ଜଲ୍ଦି ଆମେ 15 ଦିନ ଭିତରେ ତାକୁ ସମାଧାନ କରମୁ ଯେଉଁମାନେକି ନୌକରି ପାଇବାର ଯୋଗ୍ୟ ଲୋକମାନେ ଅଛନ୍। ତାପରେ ଯେଉଁ ସୁବାସୀ ଭାଇମାନେ ଅଛନ୍, କିଛି ଲୋକ ତ ସୁବାସୀମାନଙ୍କୁ ସେମାନେ ଘର ଛାଡ଼ି ପଲାଲେନ, ଆଉ ବାକି ସୁବାସୀମାନେ ବି ଯିବାର ଉପରେ ରହିଛନ୍। କିନ୍ତୁ ଆମେ ନିଷ୍ପତ୍ତି ନେଇଛନ୍, ଆଜି ନିଷ୍ପତ୍ତି ହୋଇନି ପାରିଲା ଯେହେତୁ ସମସ୍ତେ ନୌକରି ଦାବି କରୁଛନ୍, ଆଉ ନୌକରିର ସେମାନେ କଥା କହୁଛନ୍ ଯେହେତୁ ଆଗରୁ ତାଙ୍କର କିଛି ପରିବାରକୁ ଆମେ ନୌକରି ଦେଇଦେଇଛୁ ସେମାନଙ୍କୁ ଆର୍ଥରେ ନୌକରି ଦେବାର ସମ୍ଭବ ନୁହେଁ, ଯେହେତୁ ସେମାନଙ୍କର ଯେଉଁ ଏକ୍ସଟେଣ୍ଡେଡ଼ ଯେଉଁ ପରିବାର ଅଛନ୍ ସେଥିଲାଗି ବି ତାଙ୍କର ଏକ୍ସଟେଣ୍ଡେଡ଼ ପରିବାରକୁ ଆମେ ନୌକରି ବଦଳରେ 9 ଲକ୍ଷ ଟଙ୍କା ଆମେ ନିର୍ଦ୍ଧାରିତ କରିଛୁ। ତ ଏଠାରେ ଆମର ସବଳ ଉଠିଲା, ଆମର ପଡ଼ୋଶୀ ଜିଲ୍ଲା ଅଛେ ସୁନ୍ଦରଗଡ଼ରେ ଅଛେ, ଆପଣ LNT ଅଛେ, ଏମାନେ କାଣା କହୁଛନ୍ ବିଗତ ଦିନରେ ଏମାନଙ୍କର ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ସେମାନେ 16 ଲକ୍ଷ 18 ଲକ୍ଷ ଟଙ୍କା ଲେଖା ଦେଇଛନ୍। ଯଦି 16 ଲକ୍ଷ 18 ଟଙ୍କା ସେଇ ଓଡ଼ିଶା ସରକାର ଇନର ହିସାବରେ ଦେଉଛି, ତ ଆମର ଇନେ କାଙ୍ଗ୍ରେସ MCL 18 ଲକ୍ଷ ଟଙ୍କା ଦେବ ସେଇ କଥା ବୁଢ଼ିବରେ କେମିତି କେନ୍ତି ଆମେ ଦାବି କରୁଛୁ, ନୌକରି ଲାଗିବେ ଦାବି କରୁଛନ୍। ଆଉ ଆମେ ଫେରେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଲେବର ଅଛନ୍, କଣ୍ଟ୍ରାକ୍ଚୁଆଲ ଲେବର ଲାଗେ ସୋମୋଟୋ ଗୋଟେ DT ଆଡମିଶନ ଗୋଟେ ଡାଇରେକ୍ଟିଭ୍ କରୁ ଯେ କାଲି ଯଦି ଗୋଟେ ଯେ କମ୍ପାନୀ ତାର ଟେଣ୍ଡର ସରିଗଲା ପରେ 3 ବର୍ଷ 4 ବର୍ଷ ଯେତେ ପଲଉଛେ, ଆଉ ଗୋଟେ ଯେତେବେଳେ ଠିକାଦାର କମ୍ପାନୀ ଆସୁଛି ଯେ କିଛି କାମ କରବା ଲାଗି ମାଇନ୍ସ ଭିତରେ ଯେନ୍ ଲୋକମାନେ କି ବିସ୍ଥାପିତ ଲୋକମାନେ ଅଛନ୍ ତାକୁ ସୋମୋଟୋ ଏମ୍ପ୍ଲୟମେଣ୍ଟ ଦିଆଯାଇଛୁ, ସେଟା ଗୋଟେ ଡାଇରେକ୍ଟିଭ୍ ଦେବା ଲାଗି ଆମେ ଗୋଟେ ଅନୁରୋଧ କରୁଛୁ। ଆଉ ପ୍ରାୟ ଲୋକ ଅନୁରୋଧ କରୁଛନ୍ ଯେହେତୁ ଏମ୍ପ୍ଲୟମେଣ୍ଟ ଗୋଟେ ଆମକୁ ଯଦି ଏସ୍ୟୁର କରାଯାଏ ତ ଆମେ ଆରାମସେ ଖୁସିରେ ଘର ଛାଡ଼ି ଦେବୁ, ଏଇ କଥା ରଖିଛନ୍। ଆଜି ନିମାସରେ ନେଇପାରି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଆମର ଏଇନେ ବୈଠକରେ ଉପସ୍ଥିତ ଥିଲେ, ଆମର ସବ୍କଲେକ୍ଟର ଥିଲେ, ଆମର LNR ଅଛି ମ୍ୟାଡ଼ାମ୍ ଥିଲେ। ମୋ ନାଁ ସୁସ୍ମିତା କିଶନ, ମୁଁ ଦଲିପାଲି ଗ୍ରାମବାସୀ। ମୋ ବାପା ଦଲିପାଲି ଗ୍ରାମର ଜମି ଗଲା ପରେ ମୋ ବାପା ଜବ୍ ପାଇଥିଲେ, କିନ୍ତୁ ତାଙ୍କ ଡିପେଣ୍ଡିଂ ହିସାବରେ ସେ ଏବେ ଯେହେତୁ ନାହାନ୍ତି, ତାଙ୍କ ଡିପେଣ୍ଡିଂ ହିସାବରେ ଆମ ଘରର କୌଣସି ସଦସ୍ୟଙ୍କୁ ଜବ୍ ମିଳିବା କଥା, କିନ୍ତୁ ଆମ ଫ୍ୟାମିଲିର ସମସ୍ୟା ସମାଧାନ ଏବେ ଯାଏଁ କରିନାହାନ୍ତି ସେମାନେ। ଆମକୁ ଯାହା ଡିପେଣ୍ଡିଂ ହିସାବରେ ଜବ୍ ମିଳିବା କଥା ତାହା ମିଳିନି ଏବେ ଯାଏଁ। ତାପରେ ବି ସେମାନେ କହୁଛନ୍ତି କି ଆମ ଯେଉଁ ଗ୍ରାମରେ ଗାଁ ଅଛି ମାନେ ଘର ଅଛି ସେ ଘରକୁ ଛାଡ଼ି
ଛାଡ଼ିବା ପାଇଁ କହୁଛନ୍ତି, ତ ଆମେ କେଉଁ ହିସାବରେ ଆମ ଯେଉଁ ଘର ଅଛି ଛାଡ଼ିଦେବୁ? ବିନା ବିନା କମ୍ପେନ୍ସେସନ୍ ବିନା ଜବ୍ରେ ଆମେ କେମିତି ଛାଡ଼ିଦେବୁ? ଦଶ ଲକ୍ଷରେ ଆଜିକାଲି କ'ଣ ହେବ? ଦଶ ଲକ୍ଷରେ ଆଜିକାଲି ନା ଘରଟେ ହେବ, ନା କିଛି ବିଜନେସ୍ ହେଇପାରିବ, କିଛି ହେଇପାରିବନି। ତ ଆମକୁ ଯାହା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ରୁଲ୍ କି ମାନେ ଡିପେଣ୍ଡିଂ ହିସାବରେ ମୋ ବାପାଙ୍କର ଜବ୍ ଯେଉଁ ମିଳିବା କଥା ତାହା ମିଳିବା କଥା, ସେଇଟା ଏବେ ଯାଏଁ ବି ସେମାନେ ଦେଉନାହାନ୍ତି। ତ କେଉଁ ହିସାବରେ ଆମେ ଘର ଛାଡ଼ିବୁ? ଛାଡ଼, ମୋ କଥା ତ ଛାଡ଼, ଗାଁର ସମସ୍ତଙ୍କ ଇଣ୍ଡିଭିଜୁଆଲ୍ କେସ୍ ଅଛି, ତାଙ୍କର ବି ସେଇଟା କ୍ଲିୟର୍ କରିନାହାନ୍ତି। ଏବେ ବି ଲ୍ୟାଣ୍ଡ ହୋଷ୍ଟିମାନଙ୍କୁ କହୁଛନ୍ତି କି ତୁମେ ଗାଁ ଛାଡ଼ି ଦିଅ। କେଉଁ ହିସାବରେ ଆମେ ଛାଡ଼ିପାରିବୁ? ଗାଁ ଚାଳିଶ ଏକର ଜମି ଦେଇଛି, ଆଉ ଆମର କେହି ନକରି କରିନାହିଁ। ଲତିକା ସା, ଆଜ୍ଞା, ମୋ ନାଁ ଲତିକା ସା। ଆଜି ପର୍ଯ୍ୟନ୍ତ ଆମେ ନକରି କରିନାହିଁ। ମୋର ଆଇସା ମାନେ ଇଏ କରି କରି ସେ ବି ଲଢ଼ି ଲଢ଼ି ସେ ବି ମରିଗଲେ, ମୋର ଶ୍ୱଶୁର ବି ମରିଗଲେ ଲଢ଼ି ଲଢ଼ି କରି ଇ ଏନ୍ସିଏଲ୍ ସାଙ୍ଗେ। କିନ୍ତୁ ଆଜ୍ ଆମେ ଲଢ଼ୁଛୁଁ, କାହିଁ ଆମ ଆଇସାସ ଲଢ଼ିଛନ୍, ଆଜ୍ ଆମେ ଲଢ଼ୁଛୁଁ। ନାତେନ୍ ମୁଇଁ ନାତେନ ତାଙ୍କର, ଆଜ୍ ମୁଇଁ ଲଢ଼ୁଛେ। ସେଟା ଫେର୍ ମୋର ଛୁଆଙ୍କର ହକ୍ ଲାଗି ଲଢ଼ୁଛେ, ମୋର ହକ୍ ଲାଗି ନି ଲଢ଼ବାର୍ ମୁଇଁ, ବୁଝିଲେ କି ନି? ମୋତେ ଆମକେ ନକରି ଦରକାର, ଆଜ୍ଞା, ଆମକେ ନକରି ଦରକାର। ଏମାନେ କହୁଛନ୍ କି ନକରି ଦିଆ ନି ଯାଏ, ଗୋଟେ ଫ୍ୟାମିଲିକେ ଗୋଟେ ନକରି ବେଲେ ଆମର ଆଉ ଛୁଆମାନେ କାଣ ଭିକ୍ ମାଗିଯିବେ? ଦଶ ଲକ୍ଷ ଟଙ୍କା ଦେବେ ସେ ଏ କାଟାଗିରି ବି କାଟାଗିରି ଆମେ ସବୁ ଜାଣୁନି। ଆମକେ 18 ବର୍ଷନୁ ଉର୍ଦ୍ଧ, 22 ଏ 2022ରୁ ଯେନ୍ମାନ୍କେ 18 ବର୍ଷନୁ ଉର୍ଦ୍ଧ ହେଇଛେ ସେମାନ୍କେ ନକରି ଦିଆଯାଉ, ଆମେ ହେତ୍କି ମାଗୁଛୁ। ଆମକେ ଇଏ ତ ପୁରା ଇଂରେଜ ଶାସନ ଲେଖା ଆମକେ ଶାସନ କରି ଚାଲିଛେ ଏନ୍ସିଏଲ୍। ଆମେ କାଁ କର୍ମୁ ଆଜ୍ଞା? ଯଦି ସେମାନେ ଆମକେ ହଟେଇ ଦେଲେ ବେଲେ ଆମେ ଭିଖାରୀ ହେମୁ ନା? ସେଥିର୍ଲାଗି କିଏ ଦାୟୀ ହେବା? ସରକାର ଦାୟୀ ହେବା ନା? ସେଥିର୍ଲାଗି କେହି ନି ଆସି, ଆମେ ତ ଆସିଥିବେ ବେଲେ ବି ଆମେ କାହାକେ ଚିହ୍ନିନି, କେହି କହିନାହାନ୍ ଯେ ଆମେ ଏମ୍ସିଆରୁ ଆସିଛୁ ବୋଲି ତ କେହି କହିନାହାନ୍ତି। ଏବେ ଆମର ମୁଖ୍ୟ ପ୍ରସଙ୍ଗ କୋଶଳ ମହାବନ୍ଧ ଉପରେ ଆଲୋଚନା କରିବା। 2022 ଆରମ୍ଭରୁ କୋଶଳ ଆନ୍ଦୋଳନର ନେତୃତ୍ୱବୃନ୍ଦ ଆନ୍ଦୋଳନକୁ ଶକ୍ତିଶାଳୀ କରିବାକୁ ଏକ ପ୍ରକାର ପ୍ରଯତ୍ନ ଆରମ୍ଭ କରିଦେଇଥିଲେ। ପ୍ରଯତ୍ନକାରୀମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ତତ୍କାଳୀନ କୋଶଳ ରାଜ୍ୟ ଯୁବ ସମନ୍ୱୟ ସମିତିର ସଭାପତି ଅଚ୍ୟୁତ ସିପୁନ ଖମାରୀ। ସିପୁନଙ୍କୁ ଯେଉଁମାନେ ପାଖରୁ ଜାଣନ୍ତି ସେମାନେ ସମସ୍ତେ ଜାଣନ୍ତି ଖାଲି 2022 ନୁହେଁ, ତା'ର ବହୁ ପୂର୍ବରୁ ମଧ୍ୟ କୋଶଳ ମତବାଦୀ ବ୍ୟକ୍ତିମାନଙ୍କୁ ଆନ୍ଦୋଳନକୁ ଆଣିବାକୁ ବିଭିନ୍ନ ଢଙ୍ଗରେ ସେ ପ୍ରଯତ୍ନ କରିଥାନ୍ତି। 2020 କଂଗ୍ରେସର ନେତା ତଥା ପୂର୍ବତନ ମନ୍ତ୍ରୀ ଭକ୍ତ ଦାସଙ୍କ ଗୋଟିଏ ବୟାନ ସିପୁନଙ୍କୁ ସେତେବେଳେ ଉତ୍ସାହିତ କରିବା ସହିତ ଆନ୍ଦୋଳନକୁ ନୂଆ ନେତୃତ୍ୱ ମିଳିବାର ଆଶା ଦେଇଥିଲା। ସେତେବେଳେ ଭକ୍ତ ନିଜ ବୟାନରେ ଖୋଲାଖୋଲି ସ୍ୱତନ୍ତ୍ର ରାଜ୍ୟ ଦାବିକୁ ସମର୍ଥନ କରିଥିଲେ। ଏହାପରେ ସିପୁନ ସୁଯୋଗକୁ କେବେ ହାତଛଡ଼ା କରିନାହାନ୍ତି, ଆଉ ହାତଛଡ଼ା ମଧ୍ୟ କଲେ ନାହିଁ। ସେ ଭକ୍ତ ଦାସଙ୍କ ପୁତ୍ର ସାଗର ଚରଣ ଦାସଙ୍କ ସହ ସମ୍ପର୍କରେ ରହିବା ଆରମ୍ଭ କରିଦେଲେ, ଆଉ ସେ ସଫଳ ବି ହେଲେ। କିନ୍ତୁ ନିଜେ ସିପୁନ ଖମାରୀ କୋଶଳ ରାଜ୍ୟ ସମନ୍ୱୟ ସମିତି ଛାଡ଼ି ସାଗର ଚରଣ ଦାସଙ୍କ ସହ ମିଶି ଅନ୍ୟ ଏକ ସଂଗଠନ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଗଠନ କଲେ। ଏହାକୁ ନେଇ ବିବାଦ ବି ହେଲା, ଲୋକେ କୁହାକୁହି ହୋଇଥିଲେ। ସିପୁନ ସମନ୍ୱୟ ସମିତିରେ ରହି ନିଜର ରାଜନୈତିକ ସ୍ୱାର୍ଥ ସାଧନ କଲେ, ଓ ସ୍ୱାର୍ଥ ସାଧନ ହୋଇଗଲା ପରେ ସମନ୍ୱୟ ସମିତିକୁ ତା ହାଲରେ ଛାଡ଼ିଦେଲେ। ଏହା କହିବାର କାରଣ ବି ଥିଲା, କାରଣ ହେଉଛି ଯେଉଁ 26 ଜିଲ୍ଲା ପରିଷଦ ଜୋନ୍ ବେଲପଡ଼ା ସ୍ଥିତିରେ ଅଛି, ବଲାଙ୍ଗୀରର 26 ଜିଲ୍ଲା ପରିଷଦ ଜୋନ୍ରୁ ଦିନେଶେ କୋଶଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରିଥିଲେ। ଏବେ ସେହି ଜିଲ୍ଲା ପରିଷଦ ଜୋନ୍ରୁ ସିପୁନଙ୍କ ବଡ଼ ଭଉଣୀ ବିଜେପିରୁ ଜିଲ୍ଲା ପରିଷଦ ସଭ୍ୟ ଅଟନ୍ତି। ଏହି ତର୍କ ବାଢ଼ୁଥିବା ଲୋକେ କିନ୍ତୁ ଭୁଲି ଯାଆନ୍ତି ଯେ ସିପୁନଙ୍କ ନେତୃତ୍ୱ ହିଁ ଥିଲା ଯାହା ପାଇଁ ଆଜି ବଲାଙ୍ଗୀର ଜିଲ୍ଲାରେ 5 ଅଧିକ କୋଶଳ ସମର୍ଥିତ ସରପଞ୍ଚମାନଙ୍କର ବିଜୟ ହୋଇଛି। ତେଣୁ ରାଜନୈତିକ ବିଶ୍ଳେଷକମାନେ ଏହାକୁ ବିଜେପିର କୋଶଳବାଦୀ ସଂଗଠନ ଅଥବା ସିପୁନଙ୍କ ସହିତ ଏକ ଟେକ୍ନିକାଲ ଆଲାଏନ୍ସ ବୋଲି କୁହନ୍ତି।
ଯାହାର ଉଭୟ ଦିଗରେ ସିପୁନ୍ ହିଁ ଲାଭବାନ ହୋଇଥିଲେ। ଏହି ସରପଞ୍ଚମାନଙ୍କର ବିଜୟ ବି ଗୋଟିଏ ଫ୍ୟାକ୍ଟର ଯେ ସାଗର ଚରଣ ଦାସ କୋଶଳ ଆନ୍ଦୋଳନ ଆଡ଼କୁ ମୁହାଇଛନ୍ତି ବୋଲି କୁହାକୁହି ହୁଅନ୍ତି ଲୋକେ। କିନ୍ତୁ ସାଗରଙ୍କ କୋଶଳ ଆନ୍ଦୋଳନରେ ସାମିଲ ହେବା ଓ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଗଠନ ହେବା କୋଶଳ ରାଜ୍ୟ ସମନ୍ୱୟ ସମିତିର ଆବାହକ ପ୍ରମୋଦ ମିଶ୍ରଙ୍କ ପାଇଁ ଏକ ବଡ଼ ଚୁନୌତି ଥିଲା। ଆନ୍ଦୋଳନର ବିଭାଜନ ଦେଖିବାକୁ ଚାହୁଁନଥିଲେ ସେ। ତେଣୁ ଗତ ଜୁନ୍ ମାସ 18 ତାରିଖରେ ସମସ୍ତ କୋଶଳବାଦୀ ସଂଗଠନମାନଙ୍କର ଏକ ମିଳିତ ବୈଠକ ବରଗଡ଼ରେ ସେ ଆହ୍ୱାନ କରିଥିଲେ। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ସେପ୍ଟେମ୍ବର 7 ତାରିଖ ଦିନ କୋଶଳ ମହାବନ୍ଦର ଡାକରା ଦିଆଯିବ। କିନ୍ତୁ ଏ ବୈଠକ ପୂର୍ବରୁ କେଏମ୍ଏମ୍ର ବିଧାନସଭା ଘେରାଉରେ ନିଜେ ପ୍ରମୋଦ ମିଶ୍ରଙ୍କ ସମେତ ପ୍ରାୟ ସମସ୍ତ କୋଶଳବାଦୀ ସଂଗଠନମାନଙ୍କର ଉପସ୍ଥିତି ଏକ ବୃହତ୍ କୋଶଳ ଆନ୍ଦୋଳନର ପରିକଳ୍ପନା ଯାହା ପ୍ରମୋଦ ମିଶ୍ର କରନ୍ତି ତାର ପୁଷ୍ଟି କରି ସାରିଥିଲା। କିନ୍ତୁ କୋଶଳ ରାଜ୍ୟ ସମନ୍ୱୟ ସମିତି ନୁହେଁ, କେଏମ୍ଏମ୍ର ବ୍ୟାନର ତଳେ ପୁଣି ସମସ୍ତ ସଂଗଠନମାନଙ୍କର ସଙ୍ଗମ ହେଲା କେଏମ୍ଏମ୍ର ଆହୁତ ଅର୍ଥନୈତିକ ଅବରୋଧ ଡାକରାରେ। ଏହି ସମୟରେ ସମସ୍ତ ସଂଗଠନମାନେ ମିଶି ପଶ୍ଚିମ ଓଡ଼ିଶାର ସେହି ରାଜପଥମାନଙ୍କୁ ଅବରୋଧ କରିଦେଇଥିଲେ ଯାହାର ସମ୍ପର୍କ ପୂର୍ବ ଓଡ଼ିଶା ସାଙ୍ଗରେ ରହିଥିଲା। ହେଲେ ଏହି ମହାବନ୍ଦ ପୂର୍ବରୁ କୋଶଳ ରାଜ୍ୟ ସମନ୍ୱୟ ସମିତି ଅଚାନକ ଘୋଷଣା କଲା 7 ତାରିଖରେ ନୁହେଁ, ସେପ୍ଟେମ୍ବର 21 ତାରିଖରେ ହେବ ମହାବନ୍ଦ। ଏହାକୁ କେଏମ୍ଏମ୍ ଓ କୋଶଳ ସେନା ପରି ସଂଗଠନମାନେ ଅଗ୍ରାହ୍ୟ କରିଦେଲେ। ତାଙ୍କର ଯୁକ୍ତି ହେଲା ଯେତେବେଳେ ଆନ୍ଦୋଳନର ନିଷ୍ପତ୍ତି ବା ମହାବନ୍ଦର ନିଷ୍ପତ୍ତି ସମସ୍ତଙ୍କ ସହମତିରେ ହୋଇଛି, ତେବେ ଏହାର ତାରିଖ ବଦଳାଇବାର ନିଷ୍ପତ୍ତି କେମିତି ଭାବରେ ଗୋଟିଏ ସଂଗଠନ କରିବ। ଏହାପରେ କୋଶଳ ସେନା ବଲାଙ୍ଗୀରରେ ହୋଇଥିବା ତାର କେନ୍ଦ୍ରୀୟ କମିଟି ବୈଠକରେ ଘୋଷଣା କଲା ଯେ ମହାବନ୍ଦ 7 ତାରିଖରେ ହିଁ ହେବ। କେଏମ୍ଏମ୍ ମଧ୍ୟ ଏହାକୁ ସମର୍ଥନ କଲା। ଏହି ସମୟରେ ସୁନୀଲ ପୁରୋହିତଙ୍କ ନିବେଦନରେ WYM ର ସଭାପତି ଭାବରେ ଅଜିତ ପତି କୋଶଳ ରାଜ୍ୟ ଯୁବ ସମନ୍ୱୟ ସମିତିର ସଭାପତି ଦାୟିତ୍ୱ ଗ୍ରହଣ କରନ୍ତି, ଯେଉଁ ଦାୟିତ୍ୱରେ ଆଗରୁ ସିପୁନ୍ ଥିଲେ। ଏହାପରେ ଆଉ ଏକ କଳ୍ପନା ଆରମ୍ଭ ହେଲା, ସିପୁନ୍ ଆଉ ଅଜିତଙ୍କ ମିତ୍ରତାରେ ପୂର୍ଣ୍ଣଚ୍ଛେଦ ହେବନି ତ? ଅଜିତ କ'ଣ WYM କୁ ନେଇ ମହାବନ୍ଦକୁ ସମର୍ଥନ କରିବେ ତ? ଏସବୁ ଶଙ୍କା ଆଶଙ୍କାରେ ହିଁ ରୁହେ। ଅଜିତଙ୍କ ମତରେ ସୁନୀଲ ପୁରୋହିତ ତାଙ୍କୁ କୋଶଳ ଆନ୍ଦୋଳନକୁ ଆଣିଛନ୍ତି, ତେଣୁ ଏହା ତାଙ୍କର ଗୁରୁଦକ୍ଷିଣା ଥିଲା। ସିପୁନ୍ କୁହନ୍ତି ଅଜିତ ତାଙ୍କର ଯୋଗ୍ୟ ପଦ ପାଇଛନ୍ତି। ଦୁହିଁଙ୍କ ସମ୍ପର୍କରେ ମଧୁରତା ସେମିତି ହିଁ ରହିଲା। ଅଜିତ ଖାଲି ଆନ୍ଦୋଳନକୁ ସମର୍ଥନ ଦେଲେ ତାହା ନୁହେଁ, ମହାବନ୍ଦ ଦିନ ସେ ନିଜେ ବରଗଡ଼ର ରାଜରାସ୍ତାରେ ଦେଖାଦେଲେ। ଏହି ସମୟରେ କୋଶଳ ରାଜ୍ୟ ସମନ୍ୱୟ ସମିତି କିନ୍ତୁ ନିଷ୍ପତ୍ତି ନେଇପାରିଲା ନାହିଁ, ଶେଷ ପର୍ଯ୍ୟନ୍ତ ସେ ଆନ୍ଦୋଳନକୁ ସମର୍ଥନ କରିବ କି ନାହିଁ ଦ୍ୱନ୍ଦ୍ୱରେ ରହିଲା। ଶେଷରେ ପ୍ରମୋଦ ମିଶ୍ର ଫେସବୁକ୍ରେ ଲାଇଭ୍ ଆସି କହିଲେ ସେ ବ୍ୟକ୍ତିଗତ ଭାବେ ଆନ୍ଦୋଳନକୁ ସମର୍ଥନ କରନ୍ତି। ସାଗର ଚରଣ ଦାସ ମଧ୍ୟ କଳାହାଣ୍ଡିର ରାଜରାସ୍ତାରେ ଦିଶିଥିଲେ, ଯାହା ଖୁବ୍ ପ୍ରଭାବୀ ଥିଲା। ଏହି ଆନ୍ଦୋଳନରେ କୋରାପୁଟ ଏବଂ ରାୟଗଡ଼ ମଧ୍ୟ ସାମିଲ ହେଲା। କିନ୍ତୁ ସମ୍ବଲପୁରରେ ହୀରାଖଣ୍ଡ ଦାବି ଜାରି ରହିଲା। ଏଥର ସମ୍ବଲପୁର ସହର ଖୁବ୍ ଅସହାୟ ଦେଖାଦେଲା। ନିଜ ବଡ଼ ଭାଇର ବଡ଼ପଣ ଦେଖାଉଥିବା ସମ୍ବଲପୁର ସହରକୁ ଛାଡ଼ିଦେଇ ପାଖାପାଖି ଜିଲ୍ଲାର ସମସ୍ତ ବଡ଼ ସହର ସମୂହ ବନ୍ଦ ରହିଲା। ଏହି ଆନ୍ଦୋଳନ ସମଗ୍ର ପଶ୍ଚିମ ଓଡ଼ିଶାରେ ମୋଟାମୋଟି ଖୁବ୍ ସଫଳ ହୋଇଥିଲା। ହେଲେ କିଛି ଫେସବୁକ୍ ପୋଷ୍ଟ ସେଦିନ ଖୁବ୍ ଚର୍ଚ୍ଚା ସାଉଁଟି ଥିଲା, ଯେମିତିକି ଏହି ଫେସବୁକ୍ ପୋଷ୍ଟଟି। ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ, କିନ୍ତୁ ଏହି ପୋଷ୍ଟର ଉକ୍ତି ଏ ଅଞ୍ଚଳର ପୁରୁଷ ବର୍ଗ ମହିଳାମାନଙ୍କୁ ନେଇ କେତେ ସମ୍ବେଦନଶୀଳ ତାହା ଆପଣ ଜାଣିପାରିବେ। ଆପଣ ଯୁକ୍ତି ବାଢ଼ିପାରନ୍ତି ଯେ ଏହାର ଅର୍ଥକୁ ଅନର୍ଥ କରି ମାଟିର ଖବର ଆପଣଙ୍କ ସାମ୍ନାରେ ପ୍ରକାଶ କରୁଛି, କିନ୍ତୁ ଏହାର ଅର୍ଥ କ'ଣ ଅନର୍ଥ କ'ଣ ସମସ୍ତେ ଜାଣନ୍ତି। କୋଶଳ ଆନ୍ଦୋଳନରେ ଅସଭ୍ୟ ଭାଷାରେ ଗାଳିଗୁଲଜ ହେବା ପୁରୁଣା ପରମ୍ପରା ରହିଆସିଛି, କିନ୍ତୁ କିଛି ଦିନ ହେଲା ସେସବୁ ବନ୍ଦ ଥିଲା। ଏହି ମହାବନ୍ଦରେ ଏଭଳି ପୋଷ୍ଟ ସେହି ପୁରୁଣା ପରମ୍ପରାକୁ ପୁଣି ଥରେ ଆରମ୍ଭ କଲା। ଆମର ନାରୀ ବିରୋଧୀ ମାନସିକତାକୁ ସାରା ଦୁନିଆ ସାମ୍ନାରେ ପ୍ରକାଶ କଲା। ଯେଉଁମାନେ ଏ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ କରୁଛନ୍ତି ସେମାନେ ଉତ୍ତର ଦେବେ କି ଯେ
ए नारी विरोधी मत रखुथिबा व्यक्ति मानंकर कल्पनारे थिबा स्वतंत्र राज्य रे महिला मानंकर सम्मान रे बंचिबार स्थान अछि त सेभळी आउ एक पोस्ट मध्य भाइराल होइतिला जेउठी एहा लेखाथिला आपण कुहंतु सतरे हीराखंड दाबी करथुबा आंदोलनकारी माने केबे कोसल राज्य को विरोध करिबा छोडा अन्य कोनोसी आंदोलन को तेजियान करिसंती कि केबे कोनोसी जगा रे आंदोलन मुखर होइसंती कि एहा परे मध्य सिपुन खुमारिंग को कहिबा अनुसार केएमएम हीराखंड ओ पश्चिमांचल एकता मंच को सांगरे आनी एक बृहत्तर कोसल आंदोलन को मजबूत करिबारे चेष्टा करिवो। शेषर धन्यवाद, पुणी काली देखा हेबा, सेतेबेला पर्यंत आपण माने खुशी रे थांतु, निरामय रहंतु। जाऊ जाऊ गोदावरीश महापात्रंकर से कविता, उठ कंकाळ छिरु श्रृंखळ जाग दुर्बल आजि, उठ गत गौरव हृत गौरव मृत गौरव राजि, चिरबंदिता बंदिनी मा बंधन फेइबारे, सम्बलपुर सम्बल वीर दम्भ कि नाही धरे, गंगा धोइला चिकुर जहार कृष्ण चरण तल, समसान आजि मड़ा देश आजि एही सही उत्कल, उठ कंकाळ छिड़ु श्रृंखळ जाग दुर्बल आजि, उठ गत गौरव हृत गौरव मृत गौरव राजि, उठ गत गौरव हृत गौरव मृत गौरव राजि।